ନମସ୍କାର, ଜୟ ଜଗନ୍ନାଥ। ଲିମା ସାହୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବର୍ତ୍ତମାନ ଗାଁକୁ ଏକା ବାହାରି ପଡ଼ିଛି ଯିବା ପାଇଁ। ଇଏ କେବଳ ଷ୍ଟେସନ ପର୍ଯ୍ୟନ୍ତ ମୋତେ ଛାଡ଼ିବା ପାଇଁ ଯାଉଛନ୍ତି, କାରଣ ଆଙ୍କର ବହୁତ କାମ ଏଠି, ଛୁଟି ଜମାରୁ ମିଳିଲା ନାହିଁ। ଗାଁରେ ଆମର ବହୁତ ଧୁମଧାମରେ ଦଶହରା ଆଉ ଲକ୍ଷ୍ମୀ ପୂଜା ପାଳନ କରିଥାନ୍ତି। ଆଉ ମେନ୍ କଥା ହେଲା, ଦଶହରାରେ ଆମେ ଘରେ ନୂଆ ଖାଉ। ଆମେ ଖାଲି ନୁହଁ, ଆମ ଗାଁରେ ମଧ୍ୟ ବହୁତ ଲୋକ ଏଇ ଦଶହରାରେ ନୂଆ ଖାଇଥାନ୍ତି। ତେଣୁ ଗାଁରେ ଏତେ ସବୁ ହେଉଛି, ମୋତେ ଆଡ଼େ ଜମାରୁ ଇଚ୍ଛା ହେଲା ନାହିଁ। ଆଙ୍କର ତ ଛୁଟି ନାହିଁ, ବାଧ୍ୟ ହୋଇକି ଯିବାକୁ ପଡ଼ୁଛି। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ତେବେ ଭିଡ଼ିଓଟାକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା, ମୁଁ ଷ୍ଟେସନ ଯାଇ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଷ୍ଟେସନ ପହଞ୍ଚିଗଲି। ଇଏ ମୋତେ ବାଏ କହିକି ପଳେଇଲେ। ତାପରେ ମୁଁ ଯାଇକି ମୋ ସିଟ୍ରେ ବସି ପଡ଼ିଲି। ଏଇଠୁ ଆମ ଟ୍ରେନ୍ ଛାଡ଼େ। ଏଇଟା ହେଉଛି ଆଜମେର ଜଙ୍କସନ୍। ସନ୍ଧ୍ୟା ଟାଇମ୍ ଏଇଟା। ମୁଁ ଏକା ଥିଲି, କେହି ନଥିଲେ। ଧୀରେ ଧୀରେ କରି ମୁଁ ଯେମିତି ଗଲି, ଟାଇମ୍ ହେଇଗଲା, ସମସ୍ତେ ଧୀରେ ଧୀରେ କରି ଟ୍ରେନ୍କୁ ଆସିବାକୁ ଲାଗିଲେ। ଏଇ ଦେଖୁନାହାନ୍ତି, ସମସ୍ତେ ଆସୁଛନ୍ତି। ତାପରେ ଆଜମେର ଜଙ୍କସନ୍ ଛାଡ଼ିଲା ଟ୍ରେନ୍। ମୁଁ ପଛ ସିଟ୍ରେ ମା ଝିଅ 2 ଜଣ ବସିଥିଲେ, ଗୋଟେ ଛୋଟ ଝିଅ। ସେଇ ଛୋଟ ଝିଅକୁ ମୁଁ ଚକୋଲେଟ୍ ଦେଇକି ଡାକିଲି। ମୋ ପାଖକୁ ଜମା ଲାଜ ନ କରିକି ଆସିଲା। ନାଚ କର କହିଲାରୁ ନାଚ ମଧ୍ୟ କଲା। ଆଉ ମୋ ସାମ୍ନାରେ 2 ଜଣ କିନ୍ନର ଦିଦି ବସିଥିଲେ। ବହୁତ ଭଲ ବ୍ୟବହାର ମଧ୍ୟ ଦେଖାଉଥାନ୍ତି ସେମାନେ, ବହୁତ ଭଲ କଥା ହେଉଥାନ୍ତି। ସେମାନେ ଆମ ଓଡ଼ିଆ ଲୋକ, ଭୁବନେଶ୍ୱର ବୋଧେ ଯାଉଥିଲେ, ମୁଁ ସଠିକ୍ ଜାଣିନି, ପଚାରିନି। କଥା ହେଉଥିଲେ, ମୁଁ ଶୁଣିଛି ଭୁବନେଶ୍ୱର ଯାଉଥିଲେ। ଆଉ ସେମାନେ କହିଲେ ସେଲ୍ଫି ନେବା। ଏମିତି ଗପ ସେମାନଙ୍କ ସହିତ କରିକି ମୁଁ କେତେବେଳେ ଓଡ଼ିଶା ମଧ୍ୟ ପହଞ୍ଚିଗଲି ଜାଣିପାରିଲିନି। ସେମାନେ ଫଟୋ ନେବା ପାଇଁ କହିବା, ଏମିତି ତ ମନା କରିହେବନି। ତାଙ୍କ ସହିତ 2 4ଟା ସେଲ୍ଫି ଉଠେଇଲି। ଭିଡ଼ିଓ ମଧ୍ୟ, ସେମାନେ ଭିଡ଼ିଓ କ'ଣ କ'ଣ ଇନଷ୍ଟାରେ କେଉଁଥିରେ ଦେବା ପାଇଁ ଭିଡ଼ିଓ ମଧ୍ୟ ଟିକେ କରିବା ପାଇଁ କହିଲେ। ତାଙ୍କ ସହିତ ଭିଡ଼ିଓ କରିକି, ସେଲ୍ଫି ଉଠେଇକି, ଏମିତି ଗପ ମାରିକି ପହଞ୍ଚିଗଲି ମୋ ଷ୍ଟେସନ। ଆମ ଘରୁ ନେବା ପାଇଁ ମୋତେ ଆସିଥିଲେ। ତାପରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।